ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା ନେଇ ଆଜି ଆପଣଙ୍କ ପାଖରେ ଉପସ୍ଥିତ। କବିତାର ଶୀର୍ଷକ ହେଉଛି ଅନଲାଇନ ପାଠପଢ଼ା। ରାତି 8ଟାରେ ଘରକୁ ଫେରିଲି, ରାତି 8ଟାରେ ଘରକୁ ଫେରିଲି ମାର୍କେଟିଂ କାମ ସାରି। ପୁଅ ମୋ ବସିଛି ଡ୍ରଇଂ ରୁମରେ, ପୁଅ ମୋ ବସିଛି ଡ୍ରଇଂ ରୁମରେ ଆଣ୍ଡ୍ରଏଡ ଫୋନ ଧରି, ଆହା ଆଣ୍ଡ୍ରଏଡ ଫୋନ ଧରି। ଆସ୍ତେ ଆସ୍ତେ ଯାଇ କହିଲି ସ୍ତ୍ରୀ କି, ଆସ୍ତେ ଆସ୍ତେ ଯାଇ କହିଲି ସ୍ତ୍ରୀ କି, ପୁଅ ମୋ କୁଆଡେ ଗଲା? ସିଏ ପରା ଏବେ ହୋମୱାର୍କ ପାଇଁ ମୋବାଇଲଟିକୁ ନେଲା। ସ୍ତ୍ରୀ ମୋର କହିଲା, ସିଏ ପରା ଏବେ ହୋମୱାର୍କ ପାଇଁ ମୋବାଇଲଟିକୁ ନେଲା। ସ୍କୁଲ ମିସ୍ ପାଠ ଛାଡିଛନ୍ତି, ସ୍କୁଲ ମିସ୍ ପାଠ ଛାଡିଛନ୍ତି, ସିଏ ତ ଏବେ କରୁଛି। ଯାଉନ ପୁଅକୁ ନିଜେ ପଚାରିବ, ଯାଉନ ପୁଅକୁ ନିଜେ ପଚାରିବ, ଯଦି ମନରେ ଡାଉଟ ଅଛି, ଯଦି ମନରେ ଡାଉଟ ଅଛି। ପୁଅ ପୁଅ ଡାକି ଆସିଲି ପାଖକୁ, ପୁଅ ପୁଅ ଡାକି ଆସିଲି ପାଖକୁ, ପୁଅକୁ ଶୁଭିଲା ନାହିଁ। ମୋବାଇଲ ଧରି କାର୍ଟୁନ ଦେଖୁଛି, ମୋବାଇଲ ଧରି କାର୍ଟୁନ ଦେଖୁଛି, ମୋ ମୁଣ୍ଡ ମାରିଦେଲା ଝାଇଁ, ଆହା ମୁଣ୍ଡ ମାରିଦେଲା ଝାଇଁ। ସ୍କୁଲରେ ଆଜି କଳାପଟା ନାହିଁ, ସ୍କୁଲରେ ଆଜି କଳାପଟା ନାହିଁ, ସ୍ମାର୍ଟ ବୋର୍ଡ ଲାଗିଛି। ମିଛ କହି ପୁଅ ଘରେ ରହୁନାହିଁ, ମିଛ କହି ପୁଅ ଘରେ ରହୁନାହିଁ, ଡେଲି ସ୍କୁଲକୁ ସିଏ ଧାଇଁଛି, ଡେଲି ସ୍କୁଲକୁ ସିଏ ଧାଇଁଛି। ଆହା ବଢିଆ ବ୍ୟବସ୍ଥା ହେଇଛି, ଆହା ବଢିଆ ବ୍ୟବସ୍ଥା ହେଇଛି। ହ୍ୱାଟ୍ସଅପ ଗ୍ରୁପରେ ପାଠ ଛାଡୁଛନ୍ତି, ହ୍ୱାଟ୍ସଅପ ଗ୍ରୁପରେ ପାଠ ଛାଡୁଛନ୍ତି ରାତି 10ଟାରେ ମିଶି। 12ଟା ରାତିରେ ପୁଅ ମୋ ଶୋଉଛି, 12ଟା ରାତିରେ ପୁଅ ମୋ ଶୋଉଛି, ହୋମୱାର୍କ କରି ଫିନିସି, ଆହା ହୋମୱାର୍କ କରି ଫିନିସି। ବହି ଖାତା ପରି ଅତି ଜରୁରୀ ତ, ବହି ଖାତା ପରି ଅତି ଜରୁରୀ ତ ମୋବାଇଲ ହେଇ ଯାଇଛି। ଗାର୍ଡିଏନ ଟିକେ ଉପାୟ ନ ପାଇ ତା ପିଲାକୁ ଫୋନ ଦେଇଛି, ଗାର୍ଡିଏନଟିଏ ଉପାୟ ନ ପାଇ ତା ପିଲାକୁ ଫୋନ ଦେଇଛି, ତା ପିଲାକୁ ଫୋନ ଦେଇଛି। ଏହି ସୁନ୍ଦର ବ୍ୟଙ୍ଗ କବିତାଟି ଆଶା କରୁଛି ଆପଣଙ୍କ ମନକୁ ଛୁଇଁବ, ଆଉ ସୁନ୍ଦର ମତାମତ ଦେବାକୁ ଭୁଲିବେ ନାହିଁ। ମୁଁ ଏତିକି କହି ଆଜିର ବ୍ୟଙ୍ଗ କବିତାକୁ ଶାନ୍ତ କରୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।